କଟକ ବକ୍ସି ବଜାର ସ୍ଥିତ ପାନ୍ଥ ନିବାସରେ ପ୍ରକୃତି ବନ୍ଧୁ, ସମାଜସେବୀ, ପରିବେଶ ପ୍ରେମୀ, ଆଇନଜୀବୀ ରେଭେନ୍ସା ଭିଆନ ତଥା 90 ଦଶକର ଛାତ୍ରନେତା ବିଭୁଦତ୍ତ ଜେନା ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। 90 ଦଶକ ରେଭେନ୍ସା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଭାତ ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଭେନ୍ସା ବିଆନ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ଅଧ୍ୟାପକ ପ୍ରାଧ୍ୟାପକ ନିରଞ୍ଜନ ବାରିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଲେଜରୁ ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ପ୍ରଭାକର ମିଶ୍ର, 80 ଦଶକର ଛାତ୍ରନେତା ଆଇନଜୀବୀ ବଦ୍ରୀନାରାୟଣ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭୁଦତ୍ତ ଜେନା ଦୁଃସାହସିକ ଜୀବନ ଉପରେ ବକ୍ତାମାନେ ଆଲୋଚନା କରିବା ସହ ଜଣେ ସର୍ପରକ୍ଷକ ତଥା ପରିବେଶ ପ୍ରେମୀ ଭାବରେ ସମଗ୍ର ଓଡ଼ିଶାର ଖ୍ୟାତି ବୋଲି ମଞ୍ଚାସୀନ ବ୍ୟକ୍ତିମାନେ ନିଜ ନିଜର ମତ ରଖିଥିଲେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନଙ୍କ ଗହଣରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପ୍ରାରମ୍ଭରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜନେତା, ଶିକ୍ଷାବିତ୍ ତଥା ସମାଜସେବୀ ଶୁଭେନ୍ଦୁ ମହାପାତ୍ର, ସମାଜସେବୀ ତଥା ରେଭେନ୍ସା କଲେଜର ପ୍ରାକ୍ତନ ଛାତ୍ର ସଂସଦର ସଭାପତି ତପନ ମିଶ୍ର, ଆଇନଜୀବୀ କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ଶିକ୍ଷାବିତ୍ ସୁଜିତ ସେନାପତି, ଓଡ଼ିଶା ସରକାର ସରକାରୀ ଛାପାଖାନାର ଉପବିଭାଗୀୟ ଅଧିକାରୀ ସନ୍ତୋଷ ବାରିକ, ସମାଜସେବୀ ସୁଧାଂଶୁ ସେଠୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ତାଙ୍କର ଅମ୍ଳାନ କୀର୍ତ୍ତି ପ୍ରକୃତି ପାଇଁ ସେ ସର୍ବଦା ଅମର ରହିବେ ବୋଲି ବକ୍ତାମାନେ ନିଜ ନିଜର ଅଭିଭାଷଣରେ କହିଥିଲେ। ଓଡ଼ିଶାର ଛାପାଖାନାର ଉପବିଭାଗ ଅଧିକାରୀ ତଥା ସମାଜସେବୀ ପ୍ରଭାତ ଦେବତା ସଭା ପରିଚାଳନା କରୁଥିବା ବେଳେ ସଞ୍ଜୟ ରଥ ଧର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଭାତ ନନ୍ଦ। ଆପଣଙ୍କର ପରିଚୟ ଠାରୁ ଆରମ୍ଭ କରନ୍ତୁ। ହଁ। ପ୍ରଭାତ ନନ୍ଦ। ସ୍ୱର୍ଗତ ବିଭୁଦତ୍ତ ଜେନା 90 ଦଶକର ଏକ ଛାତ୍ର ନେତା ଏବଂ ବିଶିଷ୍ଟ ପରିବେଶବିତ୍। ପରିବେଶକୁ ଏବଂ ସମାଜକୁ ଭଲ ପାଉଥିବା ଏକ ଦରଦୀ ମଣିଷ, ଯିଏ ଆମ ଗହଣରେ ଆଜି ଆଉ ନାହିଁ। ତାଙ୍କର ଆଜି ଏକାଦଶ ଦିବସ ଏବଂ ଆଜି ମଧ୍ୟ ୱାର୍ଲଡ ସ୍ନେକ୍ ଡେ। ଇଏ ଗୋଟେ ସଂଯୋଗ ହୋଇପାରେ। ବିଭୁ ଜୀବନରେ ଅନେକ ସାପକୁ ଉଦ୍ଧାର କରିବା ଏବଂ ତାଙ୍କ ପ୍ରତି ଏକ ମାନବୀୟ ଭାବନା ସୃଷ୍ଟି କରିବା ଏବଂ ସେ ଏକ ଏହି ପୃଥିବୀର ଅଂଶ ବିଶେଷ, ତାଙ୍କୁ ଉପଯୁକ୍ତ ସ୍ଥାନ ଦେବା, ସପନ ଦେବା, ସେ ଅନେକ କାମ କରିଛି ଏବଂ ତା ପାଇଁ ସେ ଅନେକ ଶ୍ରମ ସ୍ୱୀକାର କରିଛି ଏବଂ ଅନେକ କ୍ଷୀର ମଧ୍ୟ ଦେଇଛି। ତାର ଆଜି ହଠାତ୍ ବିୟୋଗ ଘଟିଛି। ଆମେ ଏଇ ରେଭେନ୍ସା 90 ଆନୁକୂଲ୍ୟରେ କଟକର ଭଲ ପାଉଥିବା ବିଭିନ୍ନ ସ୍ତରର ଦେବତା, ରେଭେନ୍ସାର ପୂର୍ବତନ ଛାତ୍ର। ଆପଣ ଯେଉଁ ବିଭୁଦତ୍ତ ଜେନାଙ୍କର ଶ୍ରଦ୍ଧାଞ୍ଜଳି ସଭା କରିଛନ୍ତି, ବିଭୁଦତ୍ତ ଆପଣ କୁହନ୍ତୁ। ବିଭୁ ଜେନା ଏକ, ସ୍ୱର୍ଗତ ବିଭୁ ଜେନା ସେପାରେଟେଡ୍ ବ୍ୟକ୍ତିତ୍ୱ। ତା ପାଗଳାମି ମଣିଷର ଭଲ ପାଇଁ, ତା ପାଗଳାମି ସରୀସୃପର ଭଲ ପାଇଁ, ତା ପାଗଳାମି, ତାକୁ ଯେଉଁମାନେ ପାଗଳ କୁହନ୍ତି, ତା ପାଗଳାମି ସମାଜର ମଙ୍ଗଳ ପାଇଁ। ତେଣୁ ତା ପାଗଳାମି ମୋତେ ଖୁସି ଲାଗେ, ମୁଁ ତାକୁ ଆକ୍ସେପ୍ଟ କରେ। ଆମର ସବୁ ବନ୍ଧୁ ଯେଉଁମାନେ ରେଭେନ୍ସା 90 ହୁଅନ୍ତୁ, ରେଭେନ୍ସାର ସବୁ ବନ୍ଧୁମାନେ ଯିଏ ଯେଉଁଠି ତାକୁ ଜାଣିଛନ୍ତି, ତାକୁ ଅନ୍ତରର ସହ ଭଲ ପାଆନ୍ତି। ତାର ପିଲାଳିଆମି ପିଲାଳିଆମି ମିଜାଜ, ଯାହା ସମାଜକୁ, ସମାଜ ପାଇଁ ବହୁତ ଉନ୍ନତି ଆଣିଦେଇଛି ତାର ଏଇ ଯେଉଁ ଚରିତ୍ର।